ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କିଛି ତ କରିବା ପାଇଁ ପଡ଼େ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଗଲେଣି। ତଥାପି ମୁଁ ଆଉ ଥରେ ମନେ ପକାଇ ଦେଉଛି। ଯଦି ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ହଁ, ଯେଉଁମାନେ ଏତେ ପର୍ଯ୍ୟନ୍ତ ମୋତେ ସପୋର୍ଟ କରି ଆସୁଛନ୍ତି, ସେମାନଙ୍କୁ ତ ପ୍ରଥମେ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ, ଆରମ୍ଭ କରିବା। ଆଜି ଆସନ୍ତୁ, ଆମେ ଘରେ କ୍ରିମ୍ ବନେଇବା। ସେଥିପାଇଁ ଆମେ ଗୋଟେ ପ୍ୟାନ୍ ବସେଇବା, ଗ୍ୟାସ୍ ଅନ୍ କରିବା। 3 ଲିଟର କ୍ଷୀର ଏଥିରେ ଦେବା। ତା ସହିତ ଆମର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏକୁ ଏବେ ଆମେ ବଏଲ୍ ହେବା ପାଇଁ ଛାଡ଼ିବା। ବଏଲ୍ ହେଇସାରିଲା ପରେ ଆମେ ଏଥିରେ ହ୍ୱାଇଟ୍ ଭିନେଗାରରୁ 12 ଚାମଚ ଦେବା। 3 ଲିଟର କ୍ଷୀରରେ ଆପଣମାନେ 12 ଚାମଚ ହ୍ୱାଇଟ୍ ଭିନେଗାର ଦେବେ। ଏକୁ ମିକ୍ସ କରିବେ ଯେତେ ପର୍ଯ୍ୟନ୍ତ ଇଏ ସେପାରେଟ୍ ନ ହେଇଛି। ହେଇସାରିଲା ପରେ ଆପଣମାନେ ଷ୍ଟେନର ସାହାଯ୍ୟରେ ଛେନା ବାହାର କରିନେବେ, ପାଣିକୁ ଅଲଗା କରିଦେବେ। ଗ୍ରାଇଣ୍ଡର ଜଗ୍ ନେବେ, ତାପରେ ସେଥିରେ ଆପଣମାନେ ସେଇ ଛେନାକୁ ଦେବେ। ତା ସହିତ 3 ଚାମଚ ବଟର ଦେବେ ଏବଂ 1 ଚାମଚ ଲୁଣ ଦେବେ ଏବଂ 15 ମିଲିଲିଟର କ୍ଷୀର, ଯେଉଁଟାକି ରୁମ୍ ଟେମ୍ପରେଚରରେ ଥିବ, ସେମିତି ଦେଇ ଆପଣମାନେ ଧୀରେ ଧୀରେ ଗ୍ରାଇଣ୍ଡର ଜଗ୍ଟିକୁ ମଝିରେ ମଝିରେ ବନ୍ଦ କରୁଥିବେ, ଚଲାଉଥିବେ, ଆଉ ଥରେ ମିକ୍ସ କରିଦେଉଥିବେ। ଏବେ ଆପଣମାନଙ୍କର ରେଡ଼ି ହେଇଗଲା ହୋମ୍ ମେଡ୍ କ୍ରିମ୍, ଯେଉଁଟାକି ଆପଣମାନଙ୍କୁ ଆଉ ମାର୍କେଟକୁ ଯିବା ପାଇଁ ପଡ଼ିବନି କି ମାର୍କେଟରୁ ବି କ୍ରିମ୍ ଆଣିବା ପାଇଁ ପଡ଼ିବନି। ଆପଣମାନେ ଘରେ ସୁନ୍ଦର ସା କ୍ରିମ୍ ବନେଇ ନେବେ। ଦେଖିପାରୁଥିବେ, ଆମର କେଡ଼େ ସୁନ୍ଦର କ୍ରିମ୍ ପୁରାପୁରି ରେଡ଼ି। ଏଥିରେ ଆପଣମାନେ ଆଇସ୍କ୍ରିମ୍ ବନାନ୍ତୁ ବା ଆପଣଙ୍କର ଯେକୌଣସି ଯାହା ବି କିଛି ଆଇଟମ୍ ଆପଣମାନେ ବନେଇ ପାରିବେ। ରେସିପି, ସୁଇଟ୍ ରେସିପି ହେଉ ବା ଆପଣଙ୍କର ଯାହା ବି କିଛି ଖାଇବାରେ ଯେଉଁଥିରେ ଆପଣଙ୍କର କ୍ରିମ୍ ବ୍ୟବହାର କରୁଥିଲେ, ଆପଣମାନଙ୍କୁ ଆଉ ମାର୍କେଟରୁ ଆଣିବା ପାଇଁ ପଡ଼ିବନି। ଘରେ ଏମିତି ବନେଇ ଆରାମସେ ବହୁତ ସାରା ରେସିପି ବନେଇ ଖାଇପାରିବେ। ଦେଖିପାରୁଥିବେ, ପୁରା ମାର୍କେଟ ଭଳି ଆମର କ୍ରିମ୍ ରେଡ଼ି। ୱାଓ, ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ଟେଷ୍ଟି। ଆପଣମାନେ ତ ପିଲାମାନଙ୍କର କ୍ରିମ୍ ତାଙ୍କର ବହୁତ ପସନ୍ଦ। ସେ ଆପଣଙ୍କର ଯେଉଁଥିରେ ବି ତାଙ୍କୁ ଲଗେଇ ଦିଅନ୍ତୁ, ଏମିତିକି ବିସ୍କିଟ୍ ହେଉ କିମ୍ବା ଆପଣଙ୍କର ବ୍ରେଡ଼୍ ହେଉ, ସବୁଥିରେ ପିଲାଙ୍କର ପସନ୍ଦ। ତେଣୁ ଘରେ ଏବେ ଆଉ ଡେରି କାହିଁକି? ବନାନ୍ତୁ କ୍ରିମ୍ ଆଉ ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ତା ସହିତ ଆପଣ ବି ଖାଆନ୍ତୁ ଆଉ ଯେକୌଣସି ଆଇଟମ୍ରେ ବି, ରେସିପିରେ ବି ଆପଣମାନେ କ୍ରିମ୍କୁ ଆଡ଼୍ କରି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି। ପୁଣି ଦେଖାହେବୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।